ହାଏ ସାଙ୍ଗମାନେ, ମୁଁ welcome କରିଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଯେଉଁ ବ୍ଲଗ୍ଟା କି ମାନେ ବବାଙ୍କର ଲାଇଫଷ୍ଟାଇଲ୍, ଯେଉଁଥିରେ କି ମାନେ ଆମ ରିସେଣ୍ଟଲି କ'ଣ କ'ଣ ସବୁ ହେଉଛି, କ'ଣ ସବୁ ଚାଲିଛି ଆମର ଏଠି, ସେଗୁଡ଼ାକୁ ମୁଁ ବ୍ଲଗ୍ କରିଛି। ଆଉ ବ୍ଲଗ୍ଟା ଦେଖି ସାରିଲା ପରେ ମାନେ ବୁଝିପାରିବେ ଯେ ମାନେ ବ୍ଲଗ୍ କେଉଁଟାକୁ ନେଇକି ବ୍ଲଗ୍ କରାଯାଉଛି। ଆଉ ସାଙ୍ଗମାନେ, ବ୍ଲଗ୍ଟାକୁ ଜମା ବି ସ୍କିପ୍ କରିବେନି, ମାନେ ଫାଷ୍ଟରୁ ଲାଷ୍ଟ ଯାଅ ଦେଖନ୍ତୁ ଆଉ ତାପରେ ଯାଇ ଜାଣିପାରିବେ ଯେ ମାନେ ବ୍ଲଗ୍ଟା ମୁଁ କେଉଁଥିପାଇଁ କରିଛି, କ'ଣ କ'ଣ ସବୁ ଅଛି ସେ ବ୍ଲଗ୍ ଭିତରେ। ପ୍ଲିଜ୍। ଦେଖ, କେମିତିଆ ମାଟି ପାଗ କରାହେଇଛି। ବାଃ, ବୋବା ତ ପୁରା ମାଟି ପାଗ କରିକି ରଖିଛନ୍ତି। ଆଉ ଏଇନା ଖାଲି ଛୋଟ ଛୋଟି କାମ ଚାଲିବ। ଆଉ ଦେଖନ୍ତୁ, ବବା ତ ପୁରା ରେଡି ହେଇଗଲେ କାମ କରିବା ପାଇଁ ଆଉ। ବାବା ପୁରା ରେଡି। କୁହ। ପୁରା ଏଇନେ କାମରେ ଚାଲିବ, ଏଇନେ କାମ ଲାଗିଯିବ। ମାନେ ଟାଇମ ଏବେ କେତେ ହେଇଛି ଗଲ? ଏ 11:30 ବେଳକୁ ବୋବାଙ୍କର କାମ ଆରମ୍ଭ। ସକାଳୁ କଣ କରୁଥିଲ ଆଉ? ସକାଳୁ ଲୋ ମା, ଦାନ୍ତ ପତ୍ର ଘଷି, ଚାହା ଫାହା କରି ଖାଇଲୁ ଦି ଭାଇ ଯାକ। ଆଉ ତମ ଭାଇ କୁଆଡେ ଯାଇଛନ୍ତି? ସାନ ଭାଇ ଆଇଡିଆ ଦେଇଥିଲା, ଭାଇ ଆଣିବ ତମେ ଛେଳି ପାଇଁ ଡାଳ ବେକାଟେ। ହେଠୁ ଆଚ୍ଛା, ଚା ଖାଇଦେଲି, ଗଲି ଡାଳ ବେକାଟେ ଆଣିଲି। ହେଠୁ ଏଠୁ ମା ଭାତ ଖାଇକି ମାଟି ହଁ, ହେଠୁ ଭାତ ଖାଇ ମାଟି ଚକଟି ଯାଉ। ଆରମ୍ଭ ହଉଛି ବାରଣ୍ଡା। ହଉ, ହେଲେ କାମରେ ଲାଗିପଡ ବୋବା, ଅଲ୍ the best. ହଁ। କାମରେ ଲାଗି ପଡୁଛି। ବୋବା ଏଠି ମାଟି ଛାଟୁଛନ୍ତି। ଏମିତି ମାଟି ଛଟା ଯାଏ। ଆଚ୍ଛା, ଏଇ କମ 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 ଅଧା କରିବାନି କି ଲୋ ମା, ଆଉ କିଏ କରିବ? ଆଜିକାଲି ତମ ମାନେ ଆହୁରି କରିବ କି ଏଇନିକେ? ତମର ଟାଇମ ଅଛି କରିବା। ମାନେ ତମେ ହୃଦୟ ବିଦାରକ ତମେ ଦୃଶ୍ୟ। ଏନେ ବୁଲିକିନା ଖାଇବ। ହଁ। ହଁ ଲୋ ପିଲା ବାବା। ସବୁ ନିଆଁ- ଆମେ ମାଟି ଛାଟି ଛାଟି ଟେକି ଦବ ଘରକୁ ଆଉ ଆମେ କିଆଁ ଯୋଗା ଦବୁ? ହଁ। ଦେଖିପାରୁଥିବେ, ଯେମିତି କହନ୍ତି କି ହୃଦୟ ବିଦାରକ ଦୃଶ୍ୟ, ଦେଖିପାରୁଥିବେ କେତେ ଜୋର ଖରା। ଖରା ମାନେ ମୁଁ ତ ଅନେଇ ପାରୁନି କ୍ୟାମେରାକୁ। ଏଇଠି ଦେଖନ୍ତୁ, ଆଉ ମୋ ବୋବା ସେ ତାଙ୍କର ମାଟି ଛାଟୁଛନ୍ତି। ଆଉ କଣ କରିବା, ମାନେ ମାମା ଚାଲିଗଲା ପରେ ବୋବା ପୁରା ଏକୁଟିଆ ହେଇଯାଇଛନ୍ତି। ସେଥିପାଇଁ ତାଙ୍କୁ ଏସବୁ କାମ କରିବା ପାଇଁ ପଡୁଛି। ଆଉ ମାନେ ମାମା ଚାଲିଗଲା ପରେ ବୋବା ପୁରା ପୁରା ଏକୁଟିଆ ହିଁ ହେଇଯାଇଛନ୍ତି। ଆଉ ଦେଖନ୍ତୁ, ଏଇଟା ତାଙ୍କର ଖାଲି ଦୁଇ ବଖରା। ଆଉ ବୋବା ତ ଏଇଠି ଶୁଆ ଉଠା ବସା ସବୁ ଏପଟେ ତାଙ୍କର କରନ୍ତି। ଆଉ ଖାଇବା ପିଇବା ଦାୟିତ୍ୱ ଅବଶ୍ୟ ମୋର, କିନ୍ତୁ ଭଲ ଲାଗେନି କି ସବୁ କିଛି ବୋବା କରନ୍ତି। ମୁଁ ଚାହିଁକି ବି ଆସିକି ସାହାଯ୍ୟ କରିପାରେନି। ଆଉ ମୁଁ ତ ନିଜେ ଦିନ 10ଟାରେ ଉଠୁଛି, ମୁଁ କଣଟା ସାହାଯ୍ୟ କରିବି ବୋବାଙ୍କୁ କହିଲେ? ଆଉ ଦେଖନ୍ତୁ, ଫାଇନାଲି ବୋବା ସେ ତାଙ୍କର ସେପଟେ ମାଟି ଛାଟୁଛନ୍ତି ଆଉ ମୁଁ ଆସିକି ଏଠି ବସି ପଡିଛି। ଆଉ କଣ କରିବି? ଏତେ ଜୋର ଖରା କଟୁଛି, ସବୁ କାମ କରିହବ ନା? ପ୍ଲିଜ କହିବେ ହେଲା କମେଣ୍ଟ ବା। ହଁ। ଯୋଉ ଏତେ କାମ କରୁଛୁ, କାଟୁନି? କଣ କରିବା ଲୋ ମା, କେହି ତ ନାହିଁ। ତୋର ମାମା ଥିଲେ ସିନା କରିଥାନ୍ତା। ହଁ, ଯାହା ହଁ, ମାମା ତ ଚାଲିଗଲେ ଲୋ ମା, କଣ କରିବା? ଏକୁଟିଆ ଲୋକ ନ କଲେ ଆଉ ଆଜିକାଲି ପିଲାମାନେ ଆଉ ଏରା ଘର ଦ୍ୱାର ସିଏ ଆଉ ଏତେ ଲିଖା ଦେବେ କି? ଆଉ ବୋବା, ମାମା କଥା ମନେ ପଡେନି କିଲୋ? ମନେ ପଡିଲେ କଣ କରିବା ଲୋ ମା, ସେ ତ ଚାଲିଗଲେ। ହୁଁ ହୁଁ। ମାମାକୁ ଆମେ କେତେ ସୁଧା ସୁଧି କରନ୍ତି ନା, କଲା କେତେ ଭଳିଆ ଦେଖିଲା ବେଳେ ଏବେ ତାଙ୍କ କଥା ମନେ ପଡୁଛି। ତୋର ବାବା ମନେ ପଡୁନି? ତୋତେ ସ୍ୱପ୍ନ ହୁଏନି କିଲୋ ବାବା? ହଁ, ମନେ ପଡିଲେ ଆଉ କଣ କରିବା ଲୋ ମା, ସେ ତ ଚାଲିଗଲେ। ଯେତେ ମୁଣ୍ଡ ବାଡେଇ ଦେଲେ ସିଏ ଆସିବ ନା କଣ? ହଁ। କଣ? ସେଇଟା ବି ଠିକ କଥା ଯେ, ଆଲେ ବାବା, ଯୋଉ ଯାହାହେଲେ ତମେ ଦୁଇ ପ୍ରାଣୀ ହେଲେ ଗୋଟେ ମନ ହେଇକି ଚଳୁଥିଲ ନା? ହଁ। ଯେ ମାମା କଥା ତ ଅବଶ୍ୟ ନିହାତି ଅବଭିୟସଲି ମନେ ପଡିବ, କିନ୍ତୁ ତୋତେ ସ୍ୱପ୍ନ ଫପ୍ନ କିଛି ହୁଏନି? ହୁଏ ଲୋ ମା, ଦିନେ ଦିନେ ସପନଟା ହୁଏ। ସ୍ୱପ୍ନ ହୁଏ? ହଁ, ଆଉ କଣ କରିବା? ମାମା ସ୍ୱପ୍ନରେ ଆସିକି କଣଟା କହେ ତୋତେ? ମାମା ସ୍ୱପ୍ନରେ ଆସିକି କଣ କୁହନ୍ତି? ଛେଳି ଛେଳି ନାକି ଡାଳ ଆଣିନୁ, ଚାଲ ଯିବା ଡାଳ ଆଣିବା, ଏମିତି କହିଦିଏ ମତେ। ଓହୋ, ଏମିତି କୁହନ୍ତି? ହଁ, ଛେଳି ବନ୍ଧା ହେଇଛି, ଟିକେ ଡାଳ ପତ୍ର ଚାଲ ଆଣିବା।